ନିଶ୍ଚୟ ରୂପେ ସେ ନେଇ ମଧ୍ୟ ଆଲୋଚନା କରିବି। ଯେହେତୁ ନିଖିଳ ଓଡ଼ିଶା ଅଟୋ ଚାଳକ ସଂଘର ସଭାପତି ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବି ସେ ଉପରେ। ଅଫ୍ଲାଇନ୍ ଅଟୋଗୁଡ଼ିକ ଚାଲୁଥିଲା ଆମେ ଦେଖୁଥିଲୁ, କିନ୍ତୁ ଅନ୍ଲାଇନ୍ ଅଟୋ ଚାଳକମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ସେମାନଙ୍କୁ ଅସମ୍ମାନ କରାଯାଇଛି, ଆପଣଙ୍କୁ ବି ଅସମ୍ମାନ କରାଯାଇଛି। ପୋଲିସ ତରଫରୁ କିଛି ପ୍ରତିଶ୍ରତି ମିଳିଲା ଯେ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ, କାରଣ ଡ୍ରାଇଭର ମହାସଂଘ ଏବେ ବି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଅଡ଼ି ବସିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ କାଲି ଯେଉଁ ଅଶୋଭନୀୟ ଘଟଣା ଘଟିଲା, ଡ୍ରାଇଭରଙ୍କ ପ୍ରତି ଯେଉଁ ଅସମ୍ମାନ ହେଲା, ତାଙ୍କୁ ଯେଉଁ ଖରାପ ଦୁର୍ବ୍ୟବହାର ହେଲା, ତାଙ୍କୁ ରାସ୍ତାଘାଟରେ ଯେଉଁ ଅଟକେଇକି ଫୁଲ ତୋଡ଼ା ଦେଲେ ଏବଂ ତାପରେ କହିଲେ କାଲିକି ଜୋତାମାଳା ପକେଇବୁ ଏବଂ ତାଙ୍କୁ ମଧ୍ୟ ସିଲର ଧରିକି ରଖିଲେ ଯେ ଏଇଟା ତୁମେ ମାନେ ଯେଉଁ ଗାଡ଼ି ଚଲାଉଛ, ଆମେ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛୁ, ଏଇଟା ହେଉଛି ଡ୍ରାଇଭର ଜାତିର କଳଙ୍କ। ଏଇସବୁ ଜିନିଷ ଉପରେ କାଲି ପୋଲିସକୁ ଆମେ ଚେଷ୍ଟା କରିଥିଲୁ, ଯୋଗାଯୋଗ କରିଥିଲୁ ଏବଂ ବିଭିନ୍ନ ଫୋନ୍ କରିଥିଲୁ ଏବଂ ଏଫ୍ଆଇଆର୍ ମଧ୍ୟ ଦେଇଥିଲୁ। କାଲିର କାର୍ଯ୍ୟରେ ଆମେ ଅସନ୍ତୁଷ୍ଟ ଥିଲୁ, ପୋଲିସ ଇନ୍ଆକ୍ସନ୍ ଥିଲା, ତେଣୁ ସେ ବିଷୟରେ ଆଜି ଆମେ ଡିଜି ପୋଲିସ, କମିଶନର ପୋଲିସ, ଡିସିପିଙ୍କୁ ଭେଟିଥିଲୁ ଏବଂ ଆମର ଏଇ ଯେଉଁ ସମସ୍ୟା ବିଷୟରେ ଜଣାଇଥିଲୁ। ସେମାନେ ମଧ୍ୟ ତାଙ୍କର ଯେଉଁ ସାମାନ୍ୟ ତ୍ରୁଟି ଥିଲା, ସେମାନେ ଅନ୍ଲାଇନ୍ରେ ଯେଉଁମାନେ ବସୁଛନ୍ତି କେଉଁଠି କ'ଣ ହେଇପାରିନି, ଏବଂ ଆଜି ମଧ୍ୟ ସକାଳୁ ପିପିଲିରେ 400-500 ପିଲା ଯାଇକି ଆମର ଏଫ୍ଆଇଆର୍ ଦେଇଛନ୍ତି, ଏଫ୍ଆଇଆର୍ ବି ଲଞ୍ଚ ହେଇଛି, ସେ ବିଷୟରେ ମଧ୍ୟ ଅବଗତ କଲୁ। କାଲି ଯେଉଁ ଘଟଣା ଘଟିଛି ତାର ପୁନରାବୃତ୍ତି ଘଟିବ ନାହିଁ ବୋଲି ଡିଜି ପୋଲିସ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ନିର୍ଭରରେ ଆପଣ ଅଟୋ ଚଲାନ୍ତୁ ବା ଆପଣ ଅନ୍ୟାନ୍ୟ ଗାଡ଼ି ଟ୍ୟାକ୍ସି ଫ୍ୟାକ୍ସି ଯାହା ଅଛନ୍ତି ଆପଣ ଚଲାନ୍ତୁ ଏବଂ ଆମେ ସୁରକ୍ଷା ପ୍ରଦାନ କରିବୁ ବୋଲି ଦେଲେ। ଆମେ ଆଶାବାଦୀ ପୋଲିସ ଯେଉଁ କମିଟମେଣ୍ଟ ଆମକୁ କରିଛି ସେ ଆମକୁ ସାହାଯ୍ୟ କରିବ ଏବଂ ଯେଉଁ ଡ୍ରାଇଭର ଭାଇମାନେ ତାଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ସିଏ ତାଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ତାଙ୍କ ଆନ୍ଦୋଳନରେ ଆମକୁ ଜୋରଜଷ୍ଟ ଆଣିକି ସାମିଲ କରିବା, ଆମେ ଗାଡ଼ି ନ ଚଲେଇଲେ ସିଏ ଚଲେଇବେନି, ଆମକୁ ଚଲେଇ ଦେବେନି, ଆମକୁ ବିଭିନ୍ନ ପ୍ରକାର ହେଲା ଧମକ ଚମକ ଆସିବ, ଗୁଣ୍ଡାରାଜ ହେବ, ମାରପିଟ କରିବେ, ଏସବୁ କାର୍ଯ୍ୟ ନ କରିବା ପାଇଁ ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆମ ଆଶାବାଦୀ ପ୍ରଶାସନ ଆମକୁ ସାହାଯ୍ୟ କରୁ, ଯଦି ପ୍ରଶାସନ ସାହାଯ୍ୟ ନ କରେ ତେଣୁ ଆମେ ଆମର ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର କରିଛି ମଧ୍ୟ ଯିବି। କାଲି ଯାହା ଆପଣମାନେ ସୂଚନା ଦେଉଥିଲେ ଯେ ପୋଲିସର ଯୋଉ ହେଲ୍ପଲାଇନ୍ ନମ୍ବର ରହିଛି 112 ଗତକାଲି କାର୍ଯ୍ୟ କରୁନଥିଲା, ଯେଉଁଥିପାଇଁ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆପଣମାନେ ଏଭଳି ଅଶୋଭନୀୟ ଘଟଣାକୁ ମଧ୍ୟ ସମ୍ମୁଖୀନ ହୋଇଥିଲେ। ଆଜି ପୋଲିସ ତରଫରୁ ସେ ନେଇ ଆସ୍ୟୁରାନ୍ସ ମିଳିଲା କି ଯେହେତୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଏବେ ବି ଡ୍ରାଇଭରଙ୍କର ଜାରି ରହିଛି, ଆପଣମାନଙ୍କୁ ଭବିଷ୍ୟତରେ ସେଭଳି ଅସଦାଚରଣର ଆଉ ସମ୍ମୁଖୀନ ନ ହେବେ ବୋଲି ପୋଲିସ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି କି? ହଁ, ନିଶ୍ଚିନ୍ତ ଭାବରେ ସେ ବିଷୟରେ ଡିଜି ପୋଲିସ କମିଶନଙ୍କୁ ପଚାରିଲେ ଏବଂ କମିଶନ କହିଲେ ଡିସିପିଙ୍କୁ ପଠାଇଲେ, ଡିସିପି ଯାଇକି ଦେଖିକି ଆସୁଛନ୍ତି, ସେଠି ମଞ୍ଚେଶ୍ୱରରେ ତାଙ୍କର ପୋଲିସ ହେଲ୍ପଲାଇନ୍ ଅଛି ଏବଂ ସେ ହେଲ୍ପଲାଇନ୍ରେ ଯେଉଁମାନେ ଅଛନ୍ତି ନୂଆ ଆମର ଯେଉଁଟା କହନ୍ତି ଅନ୍ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି କଲ୍ ସେଣ୍ଟର, ସେମାନଙ୍କ ସହିତ କଥା ହେଇକି ଆସୁଛନ୍ତି, ଯେମିତି ଇମିଡିଏଟ୍ଲି ଆକ୍ସନ୍ ହେବ ସେ ଦିଗରେ ସେମାନେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ ବୋଲି ଆମେ ପ୍ରତିଶ୍ରୁତି ଦେଲେ। ଆପଣ ଦେଖୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ ନିଖିଳ ଓଡ଼ିଶା ଅଟୋ ଚାଳକ ସଂଘର ମଧ୍ୟ ଯାହା ସଭାପତି ଉପସ୍ଥିତ ରହିଥିଲେ, ତା ସଙ୍ଗେ ସଙ୍ଗେ ଆପଣ କହିପାରିବେ ଅନ୍ଲାଇନ୍ ଅଟୋ ଆସୋସିଏସନର ଯିଏ ସଭାପତି ରହିଥିଲେ ସ୍ମାର୍ଟ ସିଟି ଅନ୍ଲାଇନ୍ ଅଟୋ ଆସୋସିଏସନର, ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଏବଂ ପୋଲିସଠାରୁ ଯେତେବେଳେ ସେମାନେ ନିଜର ସୁରକ୍ଷା ନେଇ ପ୍ରତିଶ୍ରୁତି ପାଇଛନ୍ତି, ତାପରେ ସେମାନେ ସାଧାରଣ ଲୋକଙ୍କୁ ବା ଯାତ୍ରୀଙ୍କୁ ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପୋଲିସ ତରଫରୁ ବି ସେମାନଙ୍କୁ ଆସ୍ୟୁର କରାଯାଇଛି, ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 112 ରହିଛି ସେଥିରେ ସେମାନେ ଯୋଗାଯୋଗ କଲେ ଆଗାମୀ ଭବିଷ୍ୟତରେ ସେମାନଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଗୋଟେପଟେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ବର୍ତ୍ତମାନ ଆପଣଙ୍କୁ କହିପାରିବି ସ୍ମାର୍ଟ ସିଟିର ଯେଉଁ ଅନ୍ଲାଇନ୍ ଅଟୋ ଚାଳକ ସଂଘର ଯେଉଁ ଆନ୍ଦୋଳନ ରହିଥିଲା ତାହା ବର୍ତ୍ତମାନ ପ୍ରତ୍ୟାହାର ହୋଇସାରିଛି। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ ଟିଏସ୍ଜି ଗୁରୁକୁଲ ଏଣ୍ଡଲେସ୍ କ୍ୟାରିୟର୍ ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର ଟିଏସ୍ଜି ଗୁରୁକୁଲ ଫୋନ୍ 9438782020।